ତୀବ୍ର ହେଉଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। ଆସନ୍ତାକାଲି ଦିଲ୍ଲୀ ଗସ୍ତ କରିବେ ଅସନ୍ତୁଷ୍ଟ କଂଗ୍ରେସ ନେତା। ଅସନ୍ତୁଷ୍ଟ କଂଗ୍ରେସ ନେତାଙ୍କର ଏକ 15 ଜଣିଆ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିରଞ୍ଜନଙ୍କୁ ହଟାଇ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରାଇବା ପାଇଁ ସେମାନେ ଦାବି ରଖିବେ। ତେବେ ଏହି ଗସ୍ତ ପୂର୍ବରୁ ଆଜି ଏହି ଅସନ୍ତୁଷ୍ଟ ନେତାମାନେ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ତାଙ୍କର ବାସଭବନରେ ଭେଟି ତାଙ୍କର ସମର୍ଥନ ଲୋଡ଼ିଛନ୍ତି। କାଲି ଆମେ ଦିଲ୍ଲୀ ଯାଉଛୁ ସନ୍ଧ୍ୟାରେ ଏବଂ ଆମେ ସେଠି ଦଳର ଅଧ୍ୟକ୍ଷଙ୍କୁ ଭେଟିବୁ। ଆମର ଯେଉଁ ମତ ରଖିଥିଲୁ, ଯେଉଁ କଥା ଥିଲା, ତାକୁ ଆମେ ସ୍ପଷ୍ଟ ଭାବରେ ସେ ଉପସ୍ଥାପିତ କରିବୁ। ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବୁ। ଦଳ ସମ୍ପର୍କରେ ଯେଉଁ ଆଲୋଚନା କରିଥିଲୁ, ଯେଉଁଭଳି ଭାବରେ ଦଳର ଅସୁବିଧା ଅଛି, ତାକୁ ସୁଧାରିବାକୁ ପଡ଼ିବ, କ'ଣ କଲେ ଦଳ ସୁଦୃଢ଼ ହୋଇପାରିବ, ଏ ସମ୍ପର୍କରେ ଆମ ମତାମତ କାଲି ଆମେ ଯାଇ ଦିଲ୍ଲୀରେ ପହଞ୍ଚିଲା ପରେ ଆମର ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାଜ୍ୟର ପ୍ରଭାରୀ ଜିତେନ୍ଦ୍ର ସିଂ, ଅନ୍ୟ ସବୁ ନେତୃବୃନ୍ଦ ଆଲୋଚନା କରି କାଲି ଆଲୋଚନା କରିବୁ।